ଓଡ଼ିଶାରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ମରଶରୀରକୁ ନିଆଯାଇଥିଲା ସ୍ୱତନ୍ତ୍ର ବିମାନରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର କଣାଗଲା ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ଼ ଅଫ୍ ଅନର୍ ସସନ୍ମାନେ ଏ ବୀର ପୁଅଙ୍କୁ ବିଦାୟ ଦିଆଯାଉଛି ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମଭୂମିକୁ ଯାଉଛି ଆଉ ଜନ୍ମଭୂମିରେ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକେ ନିଜ ମାଟିର ନିଜ ଗାଁର निज माटर निज गाँ र सुपुत्रको देखापानिर भिड जमि एपटे चित्र एउटा चित्रम आउँदै पहचाउछु यो चित्त होधानी भुवनेसर विमान्दर चित् जो राणा प्रताप दासको मर शरीर पहचापर पार्थिव शरीर पहुँच गार्ड अफ अनर दि पूर्ण सम्मान सहित ओडिया विदय जनाउँछ पुकि देशमातृकार सेवाप नियोजित हुँदै जीवन तमा

कृष्णचंद्रपुर जहाँकिखे बर्तमान पार्थिवश्रीर जा पर्व समय पूरे वायुसेनार एक स्वतंत्र विमान में आ पार्थिवश्रीर पहुँची भुवनेश्वर विजु पट्टनायक विमान में जोठे पूर्ण राष्ट्रीय सम्मान सहित गार्ड अफर प्रदान कर परवर्त समय विभिन्न व्यक्तिशेष पहुँची है एवं राणा प्रताप दास ओड़िया पु ओमाटी जन्म हो समग्र देश प्राणवल आत्मबलि देखान करने राज्य तमाम शोक छाय खेली चित्र मुख्यमंत्री नवीन पट्टनायक आद्धाजलि अर्पण करते सलाम करते वीर ओडिया जे देश पुहेस निजर सर्वोच्च बलिदान दे सर्वोच्च त्याग कर चित्र ही बयान कर राणा प्रताप दास केवल कृष्णचंद्रपुर पुव नुहे समग्र समग्र ओडिया ତାଙ୍କୁ ମନେରଖିବେ ଯେପର୍ଯ୍ୟନ୍ତ ଓଡ଼ିଶା ଅଛି ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶରେ ଅଛନ୍ତି ସେ ପର୍ଯ୍ୟନ୍ତ ପ୍ରତ୍ୟେକଟି ଯବାନ ଯେଉଁମାନେ ଦେଶ ପାଇଁ ପ୍ରାଣବଳୀ ଦେଉଛନ୍ତି ଯେଉଁମାନେ ଦେଶ ପାଇଁ ସର୍ବୋଚ୍ଚ ତ୍ୟାଗ କରୁଛନ୍ତି ସମସ୍ତଙ୍କୁ ଓଡ଼ିଶା ମନେ ରଖିବ ସବୁ ଓଡ଼ିଆ ଗର୍ବର ସହିତ କହୁଛନ୍ତି ଯେ ଆମ ପୁଅ ବୀର ପୁଅ ଏବଂ ଦେଶ ପାଇଁ ଦେଶ ମାତୃକା ପାଇଁ ପ୍ରାଣବଳୀ ଦେଇଛି ଆଜି ସକାଳେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲା ତାଙ୍କ ପାର୍ଥିବ ଶରୀର ରାଣା ପ୍ରତାପ ଦାସଙ୍କ ପାର୍ଥିକ ପାର୍ଥିବ ଶରୀର ସେତିକିବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ ଟିକେ ଜଲ୍ଦି ହୋଇଗଲା ଆଉ କିଛି ଦିନ ହୁଏତ ଦେଶ ସେବା କରିଥିଲେ ଦେଶ ବି ଲାଭନ୍ୱିତ ହୋଇଥାନ୍ତା ଏବଂ ଆହୁରି ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ଥାନ୍ତା ରାଣା ପ୍ରତାପ ଦାସଙ୍କ ପାଖରେ କିନ୍ତୁ ବିଧିର ବିଧାନ ନିୟତିକୁ କିଏ ଆନ କରିପାରିବ ଏବଂ ବିଧିର ବିଧାନ କନ୍ନୁରେ ଘଟିଥିବା ସେ ହେଲିକପ୍ଟର ଦୁର୍ଘଟଣାରେ ଯେଉଁଥିରେ ରାଣା ପ୍ରତାପ ଦାସ ଉପସ୍ଥିତ ଥିଲେ ତାଙ୍କର ସେଥିରେ ମୃତ୍ୟୁ ହୋଇଥିଲା